ବିଜ୍ଞାନର ନୂଆ ଚମତ୍କାର ଏବେ ରୋବୋଟ ସାହାଯ୍ୟରେ ହେବ ପିଲା ଜନ୍ମ। ବିଜ୍ଞାନ ଦ୍ୱାରା ଆଜିକାଲି ସବୁ ସମ୍ଭବ ହୋଇପାରୁଛି। ସବୁ ଅସମ୍ଭବ କଥାକୁ ସମ୍ଭବ କରି ଦେଖାଉଛି ବିଜ୍ଞାନ ଆଉ ଜ୍ଞାନ କୌଶଳ। ଆଉ ଏବେ ବିଜ୍ଞାନର ଚମତ୍କାରିତାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି। ଏବେ ଡାକ୍ତର ନୁହେଁ, ଏଣିକି ପିଲା ଜନ୍ମ କରିବେ ରୋବର୍ଟ। ଏକଥା ଶୁଣିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ, କିନ୍ତୁ ଏହା ସତ। ସ୍ପେନରେ ବିଟ୍ରୋ ଫର୍ଟିଲାଇଜେସନ ପାଇଁ ରୋବର୍ଟର ସାହାଯ୍ୟ ନିଆଯାଇଛି। ରୋବର୍ଟ ସାହାଯ୍ୟରେ ଦୁଇଟି ପିଲାଙ୍କୁ ଜନ୍ମ କରାଯାଇଥିବା ଚିତ୍ର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସ୍ପେନରେ ଏକ ମେଡିକାଲ ସଂସ୍ଥା ରହିଛି ଯାହାର ନାଁ ହେଉଛି ଓଭରଚର ଲାଇଫ। साधारण उपाय रे जेउ बापा मा पिला जन्म करि पारु नहंती से माने एठारे रोबोट रो सहायता नै परिबे। परीक्षा आकार रे जणे महिला रोबोट रो सहायता नै दुई पिलांकु जन्म देइछंती। आउ तांकर दुईटी जाको पिला संपूर्ण सुस्थ अछंती। तेबे एही परीक्षा करिबा पूर्वरु रोबोट को 12 थरो अभ्यास करा जाइथिला।